ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆମ ସମସ୍ତଙ୍କ ଫେଭରାଇଟ୍ ଚାହାର ରେସିପି। ଏଇଟା ଆମେ ୱେଟ୍ ଲସ୍ ଚାହା ପ୍ରସ୍ତୁତ କରୁଛନ୍ତି। ଆପଣମାନେ ତ ସବୁବେଳେ ଚିନିରେ ଚାହା ପ୍ରସ୍ତୁତ କରୁଥିବେ। ଆଜି ଆମେ ଦେଖିବା ଗୁଡ଼ରେ କିପରି ଚାହା ପ୍ରସ୍ତୁତ କରାଯାଏ। ଏହା ଆମ ଥକାପଣ ଦୂର କରିବା ସହିତ ଆମେ ଇନହେଲ୍ କରୁଥିବା ଡଷ୍ଟକୁ ବି କ୍ଲିୟର କରିଥାଏ। ଗୁଡ଼ର ଚାହା ପ୍ରସ୍ତୁତ କରିବା ପୂର୍ବରୁ ଆମକୁ ପ୍ରଥମେ କ୍ଷୀରକୁ ଭଲ କରି ଫୁଟେଇ ନେବାକୁ ହେବ, ଆଣ୍ଡ ଆମକୁ ଗରମ କ୍ଷୀରରେ ହିଁ ଏଇଟା ପ୍ରସ୍ତୁତ କରିବାର ଥାଏ। ସେଥିପାଇଁ ଆମକୁ ଗୋଟେ କପ୍ ପାଣି ନେବାକୁ ପଡ଼ିବ ସସ୍ପ୍ୟାନ୍ରେ। ତାପରେ ସେଥିରେ ଆମେ ଟିକେ ଅଦାକୁ କ୍ରଷ୍ଟ କରିକି ଦେଇଦେବା। ଆପଣମାନେ ଏମିତି ଦେଇପାରିବେ ଅର୍ ଆପଣ ଗୋଟେ ଗ୍ରେଟରରେ ଡାଇରେକ୍ଟ ଗ୍ରେଟ୍ କରିପାରିବେ। ତାପରେ ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆମେ ଆଡ଼୍ କରିବା। ତାପରେ ଆମେ ଦେଇଦେବା ଆମର ଚାହା ପତି ଗୋଟେ ଟି ସ୍ପୁନ୍ ଦେଇଦେବା। ଏଇଟା ଭଲ କରି ଫୁଟି ସାରିବା ପରେ ଏବେ ଆମେ ଆଡ଼୍ କରିବା ଗୋଟେ ଟେବଲ୍ ସ୍ପୁନ୍ ଗୁଡ଼। ଆପଣ ଯଦି ମିଠା ଅଧିକ ପସନ୍ଦ କରନ୍ତି, ତ ଆପଣ ଆଉ ଟିକେ ଅଧିକ ଗୁଡ଼ ଆଡ଼୍ କରିପାରିବେ। ଏହିସବୁ ଭଲସେ ଫୁଟିଗଲା ପରେ ଆମେ ଗୋଟେ କପ୍ କ୍ଷୀର ମିଶାଇଦେବା। ମନେ ରଖିବେ, ଆମକୁ କ୍ଷୀର ଗରମ ହିଁ ନେବାର ଅଛି। ଥଣ୍ଡା କ୍ଷୀର ନେଲେ ଆମର ଚାହା ଫାଟି ଯାଇଥାଏ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ର ମତ ହିସାବରେ ଚିନି ଅପେକ୍ଷା ଗୁଡ଼ରେ ଅଧିକ ପରିମାଣର ନ୍ୟୁଟ୍ରିସନ୍ ଥାଏ ଏବଂ ଆମ ଶରୀରକୁ ଅଧିକ ଆଇରନ୍ ମିଳିଥାଏ। ଗୁଡ଼ରେ ପ୍ରସ୍ତୁତ ଚାହାକୁ ବେଶୀ ସମୟ ଫୁଟାଯାଏ ନାହିଁ। ବେଶୀ ସମୟ ଫୁଟେଇଲେ ଏହା ଛିଡ଼ି ଯାଇଥାଏ। ଏଥିପାଇଁ ଆମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବାର ଅଛି। ଦେଖନ୍ତୁ, ଆମର ଗୁଡ଼ ପ୍ରସ୍ତୁତ ଚାହା ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ହେଇଛି। ଆଣ୍ଡ ଏଇ ଗୁଡ଼ ପ୍ରସ୍ତୁତ ଚାହା ଆମକୁ ୱେଟ୍ ଲସ୍ କରିବାରେ ହେଲ୍ପ କରିଥାଏ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.